जय जगन्नाथ साଙ୍ଗମାନେ प्रत्येक घरर कथा साଙ୍ଗମାନେ ଜାଣିଥିବେ ସମସ୍ତେ ଅନୁଭବ ବି କରିଥିବେ ଯେ ପିଲାମାନେ ପାଠ ପଢ଼ିବାକୁ ଗଲା ପରେ ଆମର ଖରାବେଳର ଖାଇବା କଥା ଚିନ୍ତା ପଡ଼େ। ସେଥିପାଇଁ ଆଜି ଆମେ ତିନି ଯା ଭାବିଲୁ ଆଜି କ'ଣ ଗୋଟେ ଖରାବେଳରେ ଆଇଟମ୍ କରିବା। ସେଥିପାଇଁ ଶୀତ ଦିନକୁ ଜାଣିଥିବେ ତ କୋଶଳା ଶାଗ ମିଳେ, ସାରୁ ବି ବିଲରେ ସିଏ। ସେଥିପାଇଁ ଆମେ ଭାବିଲୁ ଆଜି କୋଶଳା ଶାଗ ସାରୁ ଆଳୁ ପକେଇକି ରାଇ କରିବୁ। ସମସ୍ତେ ଘରେ ଯେମିତି ଅଳ୍ପ ବହୁତ ଯାହା ହଉ 3ଟି ଆଇଟମ୍ ସମସ୍ତଙ୍କର ପ୍ରାୟ ହେଇଥାଏ। ଯେମିତି ଭାତ ଡାଲି ଆଉ ଯାହା ଗୋଟେ ହେଉ। ସେହିପରି ଆମର ଆଜି ଭାତ ଡାଲି ଆଉ କୋଶଳା ଶାଗ ସାରୁ ପକେଇକି ରାଇ ହେଇଥିଲା। ସେଥିପାଇଁ କି ଅପା କ'ଣ କରୁଛନ୍ତି ଏଠି ଆମର ପରିବା ହେଲା କଷି ହେଇଗଲା। ମସଲା ସୋରିଷ ମସଲାରେ ଜାଣିଥିବେ ତ ରାଇଟା ହୁଏ। ସେଥିପାଇଁ କି ପରିବା କଷି ହେଇଗଲା। ଏଠି ମୁଁ ଅପାଙ୍କୁ ଚା ଆଣିକି ଦେଉଥିଲି ପିଇବା ପାଇଁ। ତାପରେ ଏଠି ପରିବାକୁ ପାଣି ଦେଇଥିଲେ, ପାଣି ବି ଫୁଟିଗଲାଣି। ତାପରେ କ'ଣ କରିବା ନା ବାଇଗଣ ଟିକେ ପକେଇଦେବା। କାହିଁକିନା ବାଇଗଣ ପକେଇଲେ ରାଇରେ ଟିକେ ଜୁକଜୁକିଆ ହେଇକି ଲାଗେ, ଭଲ ଲାଗେ। ବାଇଗଣ ପକେଇକି ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ, ନହେଲେ କଇଁଥା ହେଇଯିବ। ତାପରେ ଏଠି ସିଝି ଯାଇ ଶାଗ ପକେଇକି ତାପରେ ଟିକେ ତାକୁ ଲୁହା ଖଡ଼ିକାରେ ଦାବି ଦେବେ ଆଉ। ତାପରେ ପୁରା ନସନସିଆ ହେଇଯିବ ଭାତ ସାଙ୍ଗେ ଖାଇବା ପାଇଁ। ତାପରେ ଏମିତି ଆମେ ରୋଷେଇ ସରିଗଲା ପରେ ଆମେ ତିନି ଯା ମିଶିକି ଖାଇ ଦେଇଥିଲୁ। ଆମର ଆଜି ଆଉ ଶାଗ ଭଜା ଆଉ ଆଳୁ ଭର୍ତ୍ତା ଆଉ ଖଟା ଭୋଜିରେ ଆସିଥିଲା ଏମିତି ଖାଇଲୁ ମିଶିକି ସମସ୍ତେ ଆଉ।